କ'ଣ ହେଉଛି ଆଜି? ପୋଟଳ କଟା ହେଉଛି, ପୋଟଳ କୁରୁମା ଆଜି ହେବ ହେଲା। ମୁଁ କରିବି ଆଜି ପୋଟଳ କୁରୁମା ହେଲା, ତୁମେ ଖାଇବ ହେଲା। ଦେଖ ଏତେ ପୋଟଳ କାଟି ସାରିଲାଣି, ଆଉ ଦୁଇଟା ପୋଟଳ ଅଛି, କାଟିବି ଆଉ ପଛରେ ଯଦି ନ ହେବ ଆଉ ଆସିବ, କିନ୍ତୁ ଆମେ ଦୁଇ ଜଣ ପାଇଁ ହେଇଯିବ ହନୁମାନ। ଆଜି ପୋଟଳ କୁରୁମା ହେବ, ଆଉ ରୂପା ଏଠି ଚାଉଳ ବାଛୁଛନ୍ତି, କାଳେ ଗୋଡ଼ି ଗୋଡ଼ି ଥିବ ସେଥିପାଇଁ। ଆଉ ଆମେ ଏଠି ପୋଟଳ କାଟୁଛୁ, ଆଉ ପୋଟଳ କୁରୁମା କରିବି ବୋଲି ଚାଲନ୍ତୁ। ଆଉ ଯାହା ପୋଟଳ ବାକି ଅଛି ତାକୁ କଟା ହେବ, ଆଉ ତାକୁ ଧୁଆ ହେଇଯିବ, ଭଜା ହେବ ତେଲରେ, ବହୁତ କାମ ଅଛି। ଆଳୁ ଟିକେ ଦେଲ, ଆଳୁ ଦେଲ ଭଜିଆ କାଟିଆ। ହଉ ମୁଁ ଆଣିକି ଆସୁଛୁ, ହଉ। ସେ ଗୋଟେ କାମ କରୁଛନ୍ତି ସେଥିପାଇଁ ଆଉ ମନା କରୁଛନ୍ତି, ହଉ ଠିକ୍ ଅଛି। ଆମେ ପୋଟଳ କାଟିସାରିଲେ ଆଳୁ ଆଣିକି କାଟିବା, ପିଆଜ ରସୁଣ ଅଦା ସବୁ କାଟିଆ ହେବ। ହଉ ଆଳୁ କଟା ହେବ, ଆଳୁ ଆସିଗଲା, ଆଳୁ ବି କାଟିବା ଷ୍ଟାଇଲ ତାର ଅଛି, ପୋଟଳରେ କୁରୁମାରେ କେମିତି କ'ଣ ଆଳୁ କଟା ହେବ ଚାଲନ୍ତୁ ଦେଖିବା। ଆଳୁ ବି କଟା ହେଇଗଲା, ପୋଟଳ କଟା ହେଇଗଲା, ଏବେ ଆମେ ଅଦା ରସୁଣ ପିଆଜ କାଟିବା ଚାଲନ୍ତୁ ପେଷ୍ଟ କରିବା ପାଇଁ। ଟମାଟର ବି ଅଛି, ଆମର ପୋଟଳ ଆଉ ଆଳୁ ସାଙ୍ଗ ହେଇକି ଭାଜିଦେଲୁ, କାହିଁକିନା ଟାଇମ୍ ଖରାପ, ଗୋଟେ ଥର ଥର ଭାଜିଲେ ସେଥିପାଇଁ ମୁଁ ଅଲଗା ଭାଜିଲି ନାହିଁ। ଗୋଟାଏ ସାଙ୍ଗରେ ପୋଟଳକୁ ଆଳୁକୁ ଭାଜିଦେଲି, ଭାଜି ସାରିଲା ପରେ ହେବ। ଆମର ପୋଟଳ ଆଉ ଆଳୁ ଭଜା ସରିଛି, ଆଉ ଏବେ ରୂପା ମସଲା ବନାଉଛନ୍ତି, ଅଦା ପିଆଜ ରସୁଣ। ହଁ ତୁମେ ମସଲା ବନେଇଦେ, ମୁଁ ତରକାରୀ ମୁଁ କରିବି, ତରକାରୀ ଆମେ କରିବା ହେଲା। କାହିଁକିନା ତରକାରୀ କରୁଥିବ ହାତରୁ ପାଟିରୁ ଛାଡ଼ିବ ନାହିଁ, ହାତ ଆଙ୍ଗୁଠି ଚାଟି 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 ଖାଇଦେବ ହେଲା, ଏମିତି ତରକାରୀ କରିବୁ ହେଲା। ଖାଉଥିବ ଗୁଣ ଗାଉଥିବ ହେଲା। ଆଉ ଆମ କାହ୍ନା ଆଜି କ'ଣ କରୁଛନ୍ତି? ହଁ କାହ୍ନା ଖାଆନ୍ତି କି? କାହ୍ନା ଠାକୁର ଘରେ ବସିଛନ୍ତି, ଏଇଠି ଓଳା ଗାଈ ଅଛନ୍ତି, ଏଇଠି ଘାସ ଖାଉଛନ୍ତି। ଆମେ ତରକାରୀ କରିବୁନି, ରୂପା କରିବେ ତରକାରୀ। ଆଜ୍ଞା ଆମ ରୂପା ରୋଷେଇ କରିବେ, କାହିଁକି ନା କହିଲେ ତାଙ୍କ ହାତ ରୋଷେଇ ସିଏ ଖାଇବେ, ତାଙ୍କର ହାତ ରୋଷେଇଟା ତାଙ୍କୁ ବହୁତ ଭଲ ଲାଗେ, ପସନ୍ଦର ରୋଷେଇ କରନ୍ତି ସିଏ ଆମ ପାଇଁ। ସେଥିପାଇଁ କାଳେ ଆମେ ଭୁଲ ହେଇଯିବ ନା, ଭଲ ଭାବରେ ରୋଷେଇଟା ହେଲେ ମସଲା ମସଲା ହେଇଛି ସେଥିପାଇଁ ସିଏ ଭଲ ଭାବରେ ରୋଷେଇ କରିବି ଆଉ। ସେଥିପାଇଁ ସିଏ କହିଲେ ଆମେ କରୁ ରୋଷେଇ, ମୁଁ ହଉ ତୁମେ କର, ଆଉ ଆମର ପୁଣି ଭୁଲ ହେଇଯିବ ରୋଷେଇଟା, ପୁଣି ମାନେ ଖାଇବନି, ଇଚ୍ଛା ହେବନି ତୁମର ଖାଇବାକୁ ପୁଣି, ସେଥିପାଇଁ ସିଏ ନିଜେ ରୋଷେଇ କରିବେ। ହଉ ତାଙ୍କ ହାତ ରୋଷେଇ ଆମେ ଦେଖିବା କେମିତି ଆଗକୁ ସେ କରୁଛନ୍ତି ଦେଖେଇବା, ଆଉ କରିସାରିଲେ ଖାଇବା। ଏବେ ରୂପା ମସଲା କଷୁଛନ୍ତି, ମସଲା ଯଦି କଷି ସାରିଲାଣି ଅଧା ହେଇଗଲାଣି, ଅଧା ହାତ ତାଙ୍କ ହାତ ରୋଷେଇ ଭାରି ଟେଷ୍ଟି ଆଉ ସ୍ୱାଦିଷ୍ଟି, କାହିଁକି ନା ମୁଁ ଖାଇ ଆସୁଛି, ମୋତେ ଜଣା ଅଛି କେମିତି ସିଏ ରୋଷେଇ କରନ୍ତି, ତାଙ୍କ ଘରେ ସିଏ ଶିଖିକି ଆସିଛନ୍ତି ରୋଷେଇ, ତାଙ୍କ ବୋଉ ତାଙ୍କୁ ଶିଖେଇଛନ୍ତି କୁଆଡ଼େ, ବଢ଼ିଆ ରୋଷେଇ ସିଏ କରନ୍ତି। ଆଉ ସେ ସେଇଥିପାଇଁ ତରକାରୀ ଜିନିଷରେ ସେ ବେଶୀ କରନ୍ତି, କାହିଁକି ନା ତାଙ୍କ ହାତ ରୋଷେଇ ପୁରା ଅମୃତ ସମାନ। ତମକୁ ଲଗେଇ ଆସେ ଏମିତି ଲଗାନ୍ତି, କଢ଼ା ହବ ନାହିଁ ସେଇଠି ଲାଗିବ ଦେଖିଆ କେମିତି ବୁଲୁଛି ଆଉ ନା, ଟିକେ ଟିକେ ବୁଲୁଥିଲା ଘଡ଼ ଘଡ଼ ଦେଖ। ଏଇଟା ହେଲା ପୁରୁଣା କାପାସିଟର, ଯଦି ଏଇଟା ଠିକ୍ସେ ବୁଲୁ ନାହିଁ ତାହେଲେ ନୂଆ କାପାସିଟର ଆସିଛି ହେଇଠି, ଆଉ ମୁଁ ସବା ତିନିରୁ ଆଣିକି ଲଗାଉଛି ହେଇଠି। ଆଉ ତାକୁ କ'ଣ କରିବ, ଫାଷ୍ଟ ଗୋଟେ ଖୋଲିବ ହେଲା, ଜଏଣ୍ଟ କରିବ। ପୁରୁଣା କାପାସିଟର ଦରକାର ନାହିଁ, ଦରକାର ନାହିଁ କାମ ଫାମ କଥା, ଫ୍ୟାନ୍ ଫ୍ୟାନ୍ କରିକି ବି ଲଗେଇ ପାରିବା ଛୋଟ ମୋଟ।
लगे देला फैन कैपेसिटर आ म सेथे हबो ने हां कूलर हां हबो लगे दन तो उधर ये खराब है अरे मोटर खराब है प्लास्टिक धरा उटा साइड जॉइंट करछि आ आउट साइड जॉइंट करियो खाली के मु करबे इलेक्ट्रिक जे करबे काहे मतलब तू फटती हो लेकिन ना जान ना फटती जे नहीं गो ना हाथ रख आते बड़े इलेक्ट्रिक जिन कम कर फास्ट बंद कर मेन स्विच जार मेन स्विच न था पुराणा का जार मेन स्विच न था मेन स्विच समस्त रस भूले तरतर रे केबे काम करियो ने ना टाइम कम तरतर टाइम कर जल्दी वाली कर लाइट ही काम हो सावधान में कर कैपेसिटर के टा नौ भल कैपेसिटर 50 टाँग 50 टाँग हाँ लगे दिल देखा कैपेसिटर लगे दिल ये हमें कैपेसिटर को चेंज कर करदेवि बढ़िया भाव में है किसी असुविधा ना कि डरियार ना मुझ कनेक्शन कर दे बढ़िया भाव में अका उपरटा भी कभरटा यहाँ कभर भी धूली मूली न बसापी ये दिया सेफ्टी आकु नट टाइट करदे नट जो अच्छे तरह भल टाइट कर दे उठबाने से ऊपर भी टाइट अच्छी एवं पंखा को चलेबा पंखा को चल देखा हाँ किमें चलु पंखा स्टार्ट कर हाँ से एम चिली हाँ फास्ट अन कर एम सी अन कर लाइट आसीगला पंखा चला बहुत बढ़िया भाव पंखा चलु जोर बुला ना बहुत जोर बढ़िया बुला देखो यही भाव रूपा बहुत गरम लगुला पंखा लगे बढ़िया मत कितने झाड़ बाहर काम होगा आज पूरा पागो पूरा खराब कर देची पूरा कुहुड़ी कुहुड़ी पागो सब कुहुड़ी हो जा बर्षा टिके हला हेटी कुहुड़ी कुहुड़ी जमी माड़ पूरा थंडा थंडा मौसम हमरा एठी माँ का पाखे दिहे आठ आंटी घर से पूजा कर कुहुड़ी जमी शीत दिने कुहुड़ी आसे सेमती कुहुड़ी आमर एबे मु आठटा पखापाखी हम संध्या दिया हुए किंतु पगटा खराब एबे 7:30 रे संध्या दिया हला हम कान्ना बसचंती किछ हम पारे नंको आनिबा